ଏ ଅଞ୍ଚଳର ଲୋକ ପ୍ରତ୍ୟେକ ଦିନ ଅଭିଯୋଗ କରୁଛନ୍ତି, ନିମ୍ନମାନର କାମ ହେଉଛି। ଆଉ ଏମାନଙ୍କର ଯେଉଁ ହେଭି ଭେହିକଲ୍ ବୁଲୁଛି, ତା ଦ୍ୱାରା ଯେଉଁ ଆଗରୁ ଯେଉଁ ରାସ୍ତା ଗିର୍ଲିଗୁମାରୁ ଦୁଆରଶୁଣି ମୁରାଣ ଡ୍ୟାମ୍ ପର୍ଯ୍ୟନ୍ତ ଆସିଛି, ଜଟିଆଗୁଡ଼ା ପର୍ଯ୍ୟନ୍ତ ଆସିଛି, ସେ ରାସ୍ତା ମଧ୍ୟ ଭାଙ୍ଗି ପୁରା ଚୁରମାର ହେଇଗଲାଣି ବୋଲି ଲୋକଙ୍କର ଅଭିଯୋଗ ପ୍ରତ୍ୟେକ ଦିନ ଆସୁଛି। ଯାହା ଶୁଣି ଶୁଣି ମୁଁ ଗତଥର ମଧ୍ୟ ଆସିଥିଲି। ଗତଥର ଆସି ଏଠାକାର ସ୍ଥିତି ଅନୁଧ୍ୟାନ କଲା ପରେ ସେତେବେଳେ ନିମ୍ନମାନର କାମ ହେଉଥିଲା ବୋଲି ତାଗିଦ କରି ମଧ୍ୟ ଯାଇଥିଲି ଏବଂ ସ୍ଥାନୀୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ମଧ୍ୟ, ଆର୍ଡିର ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲି। ସେ କହିବା ପରେ ସବୁ କଥା ଠିକ୍ ଠାକ୍ ଚାଲିଛି ସାର୍, ଅମକ ଅମକ ଜିନିଷ ହେଇଛି, ସମକ ହେଇଛି ବୋଲି ମୋତେ ଗୋଟେ ଲମ୍ବା ଚौଡ଼ା ଏକ୍ସପ୍ଲେନେସନ୍ ଦେଲେ। ଠିକ୍ ଅଛି ବୋଲି ମୁଁ ତାଙ୍କ କଥାର ବିଶ୍ୱାସରେ ତାଙ୍କ ବିଶ୍ୱାସ ତାଙ୍କ କଥାକୁ ମୁଁ ବିଶ୍ୱାସ କଲି। ଆଜି ଫେର ମୁଁ ପରିଦର୍ଶନ ଆସିଛି, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ମାନେ ଅନ୍ଧ ଦେଶର ଦର୍ପଣ ବିକିଲା ଭଳି ଏମାନେ କାମ କରୁଛନ୍ତି। ନିମ୍ନମାନର ବାଲି, ସିମେଣ୍ଟ ପୁରା ଲମ୍ପସ ହେଇଯାଇଛି। ଏମାନଙ୍କର ଲ୍ୟାବ୍ ଗୋଟେ ନାହିଁ ସାଇଟ୍ରେ। କାଷ୍ଟିଂ ହେଉଛି ପୁରାପୁରି ଆଡମିକ୍ସଚର ନାହିଁ। ସେ M30ର କଂକ୍ରିଟ କାଷ୍ଟିଂ କରୁଛନ୍ତି, ସେ M30ର କ୍ୱାଲିଟି ନାହିଁ। ଏଠିର ତାଙ୍କର କ୍ୟୁବ୍ ଟେଷ୍ଟ ମଧ୍ୟ ହେଉନାହିଁ। ଏମିତିକି କୌଣସି ପ୍ରକାର ମେଟେରିଆଲର, ତାଙ୍କର ଇକ୍ୱିପମେଣ୍ଟର ଯେଉଁ ବାଲି ହଉ, ଗୋଡ଼ି ହଉ, ସିମେଣ୍ଟ ହଉ, ତାଙ୍କର ଲ୍ୟାବ୍ ଟେଷ୍ଟ ବିଲକୁଲ ଜମା ହେଉନାହିଁ। ଯାହା ଡିଜାଇନ ମିକ୍ସ ଅଛି, ସେ ଡିଜାଇନ ମିକ୍ସ ଅନୁଯାୟୀ କାମ ହେଉନାହିଁ। ମାନୁଆଲି ଗୋଟେ କାମ ଚଳା ହିସାବରେ କାମ କରୁଛନ୍ତି। ଗତ ଦିନରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଦଶମନ୍ତପୁର ବ୍ଲକର ପେଡିସିଲ ଠାରେ ଯେଉଁ ବ୍ରିଜ ନିର୍ମାଣ ହୋଇଥିଲା, ତାହା ଆଜି ଭାଙ୍ଗି ଲୋକଙ୍କ ଯାତାୟାତରେ ପ୍ରତ୍ୟେକ ଦିନ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ସେଇଭଳି ଅସୁବିଧା ସମ୍ମୁଖୀନ ନ ହେବା ପାଇଁ ବୋଲି ଆଗତୁରା ଏମାନଙ୍କୁ ତାଗିଦ କଲେ ସୁଦ୍ଧା ଏମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ବିଭାଗୀୟ ଅଧିକାରୀ ଏବଂ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକାରେ ତାଙ୍କ ମିଳିଭଗତରେ ନିମ୍ନମାନର କାମ ହେଉଛି, ଯାହାକି ସାଧାରଣରେ ଅସନ୍ତୋଷ ଖେଳି ଯାଇଛି ଏବଂ ଜନସାଧାରଣ, ଏଠାକାର ସ୍ଥାନୀୟ ଲୋକ ପ୍ରତ୍ୟେକ ଦିନ ଅଭିଯୋଗ କରୁଛନ୍ତି। ତାହା ଦେଖି ମୁଁ ଆଜି ଆସିଥିଲି। ଆଜି ମଧ୍ୟ ମୁଁ ପୁରା ଦୁଃଖ ପ୍ରକାଶ କରୁଛି ଏ କାମକୁ ଦେଖି। ତେଣୁ ଆଶା କରୁଛି, ସ୍ଥାନୀୟ ବିଭାଗୀୟ ଅଧିକାରୀ ମଧ୍ୟ ଆଜି ଆସିଛନ୍ତି, ଜେଇ ମଧ୍ୟ ଅଛନ୍ତି, ଏସ୍ ଡି ଅଛନ୍ତି, ତାଙ୍କ ଆଖି ସାମ୍ନାରେ ସେମାନଙ୍କର ଉପସ୍ଥିତିରେ ନିମ୍ନମାନର କାମ ହେଉଛି, ଯାହାକି ଗ୍ରହଣୀୟ ନୁହେଁ। ତେଣୁ ମୁଁ ଅନୁରୋଧ କରୁଛି ଆର ଉପସ୍ଥିତ ଅଧିକାରୀଙ୍କୁ, ଆର ସଠିକ ତଦନ୍ତ କରନ୍ତୁ ଏବଂ କାମକୁ ଚାଲୁ କରିବାକୁ ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ସଠିକ କାମ ହେବ ନାହିଁ, କାମ ବନ୍ଦ ରହିବ।